ବର୍ଷା ପରେ ବଲାଙ୍ଗୀରର ଆରାଧ୍ୟ ଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ପାଣି, ଆଣ୍ଠୁଏ ପାଣିରେ ମାଙ୍କ ମୂର୍ତ୍ତି ବୁଡ଼ି ରହିଥିବାରୁ ଗମ୍ଭୀରା ବାହାରେ ନୀତିକାନ୍ତି କରାଯାଇଛି। ମୋଟର ପମ୍ପ ଲଗାଇ ମନ୍ଦିର ଭିତରୁ ବର୍ଷା ଜଳ ନିଷ୍କାସନ କରାଯାଇଛି। ଗତକାଲିଠାରୁ ବଲାଙ୍ଗୀରରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ କିପରି ଭାବରେ ବଲାଙ୍ଗୀରରେ ବର୍ଷା ହେଇଛି। ଏଣିକି ପାଟେଶ୍ୱରୀ ମନ୍ଦିର ଜଳମଗ୍ନ ହେଇଯାଇଛି, ଭିତରକୁ ପାଣି ପଶିଛି। ଏଣିକି ଯୋଉ ଲୋକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସକାଳୁ ଆସି ପହଞ୍ଚିଛନ୍ତି। ଏଣିକି ଜଳ ନିଷ୍କାସନ କରାହଉଛି। ସବୁଠାରୁ ବଡ଼ କଥା ହେଲା, ଯେହେତୁ ମାଆଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏ ଯୋଉ ବର୍ଷା ପାଣି ଫଳରେ, ଯାହାକୁ ନେଇକି ଏଣିକି ଭକ୍ତମାନେ ଯିଏ ରହିଛନ୍ତି ସେମାନେ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, ବାହାରେ ନୀତିକାନ୍ତି କରାହେଇଛି। ନିଶ୍ଚିତ ଭାବରେ ଆମେ ସିଧାସଳ କଥା ହେବା ଆମ ସହିତ ଯେ ମନ୍ଦିର କମିଟି କର୍ମକର୍ତ୍ତା କିମ୍ବା ଭକ୍ତମାନେ ଅଛନ୍ତି, ଆଉ କ'ଣ କହିବେ କିଭଳି ଭାବରେ ଏ ଯୋଉ ପାଟେଶ୍ୱରୀ ମନ୍ଦିର ଜଳମଗ୍ନ ହେଇଛି। ଆଜି ବହୁତ ଦୁଃଖଦ କଥା ଯେ ପାଟେଶ୍ୱରୀ ମନ୍ଦିର ଜଳମଗ୍ନ ହେବା ଦ୍ୱାରା ଗତ ରାତିରୁ ବହୁତ ଜଳ ଥିଲା, ଏତେବେଳେ ପର୍ଯ୍ୟନ୍ତ ନୀତିକାନ୍ତି ଭଲ ଭାବେ ହେଇପାରୁନି, ମାଆଙ୍କ ଆଖି ପର୍ଯ୍ୟନ୍ତ ଜଳ ପଶିଯାଇଛି। ଆଉ ଆଜି ପ୍ରଶାସନ ତରଫରୁ ଜଳମଗ୍ନକୁ ନିଷ୍କାସନ ଜଳ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାନି, ଏଣୁ ପଡ଼ାବାସୀ ଜାଗ୍ରତ ହୋଇ ନିଜେ ପାଣି ନିଷ୍କାସନ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏ ଜଳ ନିଷ୍କାସନ ବ୍ୟବସ୍ଥା କଲେ ଆଗାମୀ ଦିନରେ ଏପରି ହେବ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତି ଲାଗିଲେ ମାଆଙ୍କ ମୃତ୍ୟୁ ଯୋଡ଼େ, କିନ୍ତୁ ପ୍ରଶାସନ ତରଫରୁ ସେମିତି ଆତିଦୃଷ୍ଟିଆ ପଦକ୍ଷେପ ନିଆଯାଇନି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆଜ୍ଞା, ଦର୍ଶନ କରି ଆସିଥିଲେ କିପରି? ନିଶ୍ଚିତ ଭାବେ ବହୁତ ଦୁଃଖର ବିଷୟ, ଆଜି ବୋଲି ନାହିଁ ଆର ବର୍ଷ ବି ଏନ୍ତା ହେଇଥିଲା, ମା ମନ୍ଦିରରେ ଏନ୍ତା ଜଳମଗ୍ନ ହେଇଥିଲା, ପ୍ରଶାସନ ତା ତରଫରୁ କୌଣସି ଷ୍ଟେପ୍ ନେଇନି, ଫେର ଯାଏ ଏନ୍ତା ହେଇଛେ ବର୍ଷା ପାଣି ଜଳ ପୁରା ପାଣିରେ ଆସିକି ଭଗବାନ ବୁଡ଼ି ଯାଇଛନ୍। ଏଟା ବହୁତ ଦୁଃଖର ବିଷୟ, ଲୋକ ରାଜନୀତି କରିବାର ଲାଗି ଶହ ଶହ କୋଟି ଟଙ୍କା ଡିମାଣ୍ଡ କରିଛନ୍, କିନ୍ତୁ ଏଖାନେ ଆସିକି ତାର ସୁରକ୍ଷା ଲାଗି କିଏ ଜଣେ ଉପସ୍ଥିତ ବି ନାଇଁନ, ବହୁତ ଦୁଃଖର ବିଷୟ ଲାଗୁଛି। ନିଶ୍ଚିତ ଭାବରେ ଯେହେତୁ ଭକ୍ତଙ୍କ ମନରେ ଅସନ୍ତୋଷ ଲାଗି ରହିଛି, ନୀତିକାନ୍ତି ବାହାରେ ହେଇଛି, ମାଆଙ୍କୁ ଠିକ ଭାବରେ ପୂଜା କରିବା ଉଦ୍ଦେଶ୍ୟ ଯାଇପାରିଲେ କ'ଣ କହିବେ ଆପଣ? ଆପଣ ଭୋର ସକାଳେ ଜଳ ନିଷ୍କାସନ ଲାଗି ପଡ଼ିବେ, ଆମେ ଆମେ ରାତିରେ ଯେତେବେଳେ ଉଠିକରି ଆସିଲୁ ଦେଖିଲୁ ଯେ ବହୁତ ବର୍ଷା ହେଲେ, ମନ୍ଦିରରେ ପୂଜାରେ ବସିଥିଲେ ଗାଟେ ଆମେ ଭିତରେ ପାଣି ପ୍ରୟୋଗ କରିଥିଲା, ଆମେ ଏତେ ସବୁ ପଡ଼ାବାସୀ ଆସିକରି ସାଡ଼େ ଗୋଟେ ମୋଟର ଲଗାଇଛୁ, ଆଉ ଇନ୍ଦ ଗୋଟେ ସାଧାରଣ ମୋଟର ପାଣି ନିଷ୍କାର କରିଛୁ। ନିଶ୍ଚିତ ଭାବରେ ଦେଖୁଥିଲେ ମନ୍ଦିର ପୂଜାରେ ବହୁତ ସମୟରେ ଯେତେବେଳେ ମନ୍ଦିର କରୁଥିଲେ ଦେଖିଥିଲେ ମନ୍ଦିର ଭିତରେ ଆଣ୍ଠୁଏ ପାଣି ରହିଥିଲେ, ମାଆଙ୍କ ମୃତ୍ୟୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଥିଲା, ଯାହାକୁ ନେଇକି ଚିନ୍ତା ପ୍ରକଟ କରିକି ବାହାରେ ବସିଥିଲେ। ତେବେ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନେ ଆସିକି ଜଳ ନିଷ୍କାସନରେ ଲାଗି ପଡ଼ିଛନ୍ତି, ବାହାରେ ଠିକ୍ ସମୟରେ ନୀତିକାନ୍ତି ହେଇଛି, ତେଣୁ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଏଣୁ ଜଣାଇ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କହିବାକୁ ଗଲେ ଆଉ କିଛି ସମୟ ପୌରାଧ୍ୟକ୍ଷ ପହଞ୍ଚିବେ, ଉପ ଜିଲ୍ଲାପାଳଙ୍କୁ ମଧ୍ୟ ଖବର ଦିଆଯାଇଛି, ତେବେ କିପରି ଭାବରେ ଜଳ ନିଷ୍କାସନ କରାହେବ ସେ ନେଇ ବନ୍ଦୋବସ୍ତ କରାଯାଇଛି। ପରେ ପାଟେଶ୍ୱରୀ ମନ୍ଦିରରେ ଦୀପ ପ୍ରାୟ ଆନ୍ଧ୍ରଗୋଷ୍ଠୀ ବି